ହରେ କୃଷ୍ଣ। ସାଙ୍ଗମାନେ, ଆମେ ସମସ୍ତେ ପରଚର୍ଚ୍ଚା କରନ୍ତି। ଆପଣମାନେ ଜାଣନ୍ତି ନାହିଁ, ପରଚର୍ଚ୍ଚା କରିବା ବହୁତ ବଡ଼ ଅପରାଧ ଅଟେ। ପରଚର୍ଚ୍ଚା କଲେ ଆମର ଦୁର୍ଗତି ହୋଇଥାଏ। ଯେଉଁ ବ୍ୟକ୍ତି ଅନ୍ୟର ନିନ୍ଦା କରେ, ନିନ୍ଦା କରୁଥିବା ବ୍ୟକ୍ତିର ସମସ୍ତ ପାପ ନିଜ ଉପରକୁ ନେଇଯାଏ ଏବଂ ନିଜର ସମସ୍ତ ସ୍ୱୀକୃତ ପୁଣ୍ୟ ନଷ୍ଟ କରିଦିଏ ଓ ସେହି ବ୍ୟକ୍ତିର ଅଧୋଗତି ହୋଇଥାଏ। ନିନ୍ଦା କରୁଥିବା ବ୍ୟକ୍ତି ଏବଂ ନିନ୍ଦା ଶୁଣୁଥିବା ବ୍ୟକ୍ତି ସମାନ ଭାବରେ ପାପର ଅଧିକାରୀ ହୁଅନ୍ତି। ଯଦି କୌଣସି ସନ୍ଥ ପୁରୁଷଙ୍କର ନିନ୍ଦା କରିଦିଅନ୍ତି, ତେବେ ଗୋଟିଏ କ୍ଷଣରେ ଆପଣଙ୍କର ଜନ୍ମ ଜନ୍ମର ପୁଣ୍ୟ ନଷ୍ଟ ହୋଇଯାଏ। ଆମକୁ ଯଦି ଜଣାଅଛି ଆମ ଭୋଜନରେ ବିଷ ଅଛି, ତେବେ କ'ଣ ଆମେ ତାକୁ ଖାଇପାରିବା? ଖାଇପାରିବାନି ନା? ସେମିତି ଆମେ ଜାଣିଛେ ଏହା କରିବା ଦ୍ୱାରା ଆମର ସମସ୍ତ ପୁଣ୍ୟ ନଷ୍ଟ ହୋଇଯିବ ଏବଂ ଆମର ଅଧୋଗତି ହୋଇଯିବ, ତେବେ ଆମେ କେମିତି ଏମିତି କରିଥାନ୍ତି? ଆଜିଠାରୁ ସଂକଳ୍ପ କରନ୍ତୁ, କାହାରି ନିନ୍ଦା କରିବେନି ଓ କାହାରି ନିନ୍ଦା ଶୁଣିବେନି। ଯଦି କେହି ନିନ୍ଦା କରିଥାନ୍ତି, ଆପଣ ନିଜ କାନ ବନ୍ଦ କରି ସେହି ସ୍ଥାନ ତ୍ୟାଗ କରିବେ। ହରେ କୃଷ୍ଣ।